ମୋ ମା ସାନ୍ତାଣୀ କଣ ଭୁଲ ଲାଗିଲୁ ଏ ନାନୀ ବୋଲୁ ଇଲା ମା ସାନ୍ତାଣୀକୁ ଜୁହାର କଲେ ସକାଳ ପାଳେ ବିରି ଚାକୁଳି ପଖାଳ ଭାତ ଆଜି କାଇଦାର ମହଲ ଦିନ ଆଇଲାନେ ଆସିଲା କୋଡିକେ ନାଳୁ ଆଭେଣ୍ଡି ମଉଲ ପିଠା ମିଳିଗଲ ଏ ଝିଅ ଆଲୋ ହିନ୍ଦି କଣ ଜୁହାରି ହବା କି ନାହିଁ ଲୋ ସେତିକେ ଦେଇଦେବା ଆଲୋ ମା ସାନ୍ତାଣୀ ତମକି ମୌରାଣକ ମୋ କଥା ଟିକେ ମାନିମ ଛୋଟ ପିଲାକୁ କେବେ ହେଲେ କଟୁ ବଚନ କହିବ ନାହିଁ କାହିଁକି ନା ତାଙ୍କ ଦେହରେ ଅଛନ୍ତି ନାରାୟଣ ଶାଶୁ ଶ୍ୱଶୁରକୁ କେବେ ହେଲେ ଗାଳି ଦେବ ନାହିଁ ତାଙ୍କ ସେବା ସଦା ସର୍ବଦା କରୁଥିଲେ ତମେ ଅହିନରେ ପରେ ଯାଇ ନ ପଡି ଠାକୁରଙ୍କ ସ୍ଥାନରେ ଯାଇ ବାସ କରିବ ଏ ଝିଅ ଆଲୋ ନାରୀଙ୍କର ଧର୍ମ କଣ ଗେଲ ସ୍ୱାମୀ ସେବା ନାରୀର ଧର୍ମ ଲ ମାଉସୀ ଏ କଥାକୁ କେହି ଭୁଲିବନି ଗୋ